ଛୋଟବେଳେ ବର୍ଷା ଦିନେ ସ୍କୁଲ ଗଲା ରାସ୍ତାରେ ଯେଉଁଠି ତାଳ ହେଇଥାଏ ଆଉ ପାଚିଲା ତାଳ ବହୁତ ବାସ୍ନା ହୁଏ, ସେ ରାସ୍ତା ପୁରା ମହକେଇ ଦିଏ। ସେବେଠୁ ମୋର ତାଳ ପ୍ରତି ବହୁତ ଭଲ ପାଇବା କି ତାଳ ଗୋଟେ ଆସିଲେ ମୁଁ ପିଠା କରିକି ଖାଇବି। ମୋ ଜେଜେମା ସବୁବେଳେ ତାଳର ପିଠା ବନେଇ ଦିଏ, କେତେବେଳେ ପୋଡ଼ ପିଠା, କେତେବେଳେ ତାଳ ଶୁଆଳି। ମୁଁ ଆଜି ତାଳ ଶୁଆଳି ବନଉଛି। ତାଳର ଭଲ ଭାବରେ ରସ ବାହାର କରି ନେବା ପାଣିରେ ମିଶେଇ ମିଶେଇ, ସେଥିରେ ଟିକେ ପାନମଧୁରୀ, ଲୁଣ ଆଉ ଗୁଡ଼ ମିଶେଇକି ଫୁଟେଇ ନେବା। ଭଲସେ ଫୁଟିଗଲା ପରେ 2-3 ଚାମଚ ଘିଅ ଦେଇଦେବା। ତାପରେ ଯେତିକି ପରିମାଣର, ମୁଁ ଗୋଟେ କଂସା ପାଣି ନେଇଥିଲି, ଅଧ କଂସା ସୁଜି ନେଲି, ସେଇ ଅନୁସାରେ ତାକୁ ଆମେ ଯେମିତି ଉପମା ସିଝାନ୍ତି ସେମିତି ଟିକେ ସିଝେଇ ଦେଲି। ତାପରେ ଛୋଟ ଛୋଟ କାକରା ଟିକେ ହାତରେ ଚାପି ଚାପି ବନେଇ ଗରମ ଗରମ ତେଲରେ ମିଡ଼ିୟମ୍ ଆଞ୍ଚରେ ବନେଇଦେଲି ତାଳ ଶୁଆଳି। ଆପଣଙ୍କ ଏରିଆରେ ଏଇ ପିଠାକୁ କ'ଣ କୁହନ୍ତି ନିଶ୍ଚିତ ଜଣେଇବେ ଆଉ କରିକି ନିଶ୍ଚିତ ଖାଇବେ।